Hello friends, good morning. ଏଇଟା ସୁନ୍ଦରଗଡ଼ ବାହାରିବାର ପୂର୍ବ ଦିନ ଆମେ ପତଞ୍ଜଳି ଷ୍ଟୋରକୁ ଯାଇଛୁ। ଆପଣ ଦେଖିପାରୁଥିବେ ପତଞ୍ଜଳି ଆୟୁର୍ବେଦ ଷ୍ଟୋର ଏଇଟା। ଏଇଠି ଦାସ ସାର୍ ତାଙ୍କର ମେଡ଼ିସିନ୍ସ କିଣିଲେ। ମୁଁ ଚାହୁଁଥିଲି କ୍ୟାମେରାକୁ ମୁଭ୍ କରିକି ଦେଖିବା ପାଇଁ, କିନ୍ତୁ ହେଇପାରିଲାନି। ଏଇଠି ଦେଖନ୍ତୁ, ମୋର ଉପରେ ବି ପତଞ୍ଜଳିର ପୁରାପୁରି ଷ୍ଟୋରର ଲେବୁଲ୍ ଲାଗିଛି। ବିଭିନ୍ନ ମେଡ଼ିସିନର ନାଁ ଅଛି। ଏଠି ସାଇଡ଼ରେ ଗୋଟେ ଛୋଟ କ୍ୟାଫେ ଟାଇପର ଅଛି। ତାଙ୍କ ପୁଅ, ଏଇ ଓନରର ପୁଅ ବହୁତ ସୁନ୍ଦର ଭାବରେ ସେଲ୍ କରୁଥିଲା। ଏଠି ମୁଁ ଦେଖେଇ ଦଉଛି, ପୁରା ଏଠି ସୁନ୍ଦରଗଡ଼ର ଆପଣ ଭି ଟୁ କାର୍ଟର ସାଇଡ଼ରେ ଦେଖିପାରିବେ। ଆଉ ଏଇଟା ହେଉଛି ଆମେ ବାହାରିବା ଦିନ ଇଶାନର ଫଟୋ। ବହୁତ କଷ୍ଟରେ ଫଟୋ ଉଠେଇଛେ। ବର୍ତ୍ତମାନ ବାଇ ରୋଡ଼ ଆମେ ଆସୁଛୁ। ଏଇଟା ସୁନ୍ଦରଗଡ଼ରୁ ଆମେ ବାହାରି ସାରିଲୁଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଘଞ୍ଚ ବନାନୀ ମଧ୍ୟରେ ଆମେ ବାହାରିଛୁ। ଦେଖିପାରୁଥିବେ, ଆପଣ ଯଦି ବାଇ ରୋଡ଼ ଆସିବେ ସୁନ୍ଦରଗଡ଼ରୁ ଭୁବନେଶ୍ୱର, ଆପଣ ବହୁତ ଭଲ ଭାବରେ ରାସ୍ତା ଗୁଡ଼ାକ ଏନ୍ଜୟ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଘଞ୍ଚ ଜଙ୍ଗଲ ଭିତରେ ଆମେ ଆସିଛୁ। ଏମିତି ଖୋଲାମେଲା ଜାଗାରେ ଆସିବେ। ମୋତେ ଜ୍ୟୋତି ବାବୁ କହୁଥିଲେ, ଗାଡ଼ି ଚଲେଇବାକୁ ଇଚ୍ଛା ଅଛି? ମୁଁ କହିଲି, ହଁ, ବହୁତ ଇଚ୍ଛା ହେଉଛି, ବହୁତ ସୁନ୍ଦର ଜାଗା। ହଁ, ରେକର୍ଡ଼ିଂ କରି ହେଲା। ବର୍ତ୍ତମାନ ଆମେ ଦେବଗଡ଼ର ଜଙ୍ଗଲ ଭିତରେ ଯାଉଛୁ। ଦେଖିପାରୁଥିବେ, ଯଦି ସୁନ୍ଦରଗଡ଼ରୁ ଆପଣ ଭୁବନେଶ୍ୱରକୁ ବାଇ ରୋଡ଼ ଯାଉଛନ୍ତି, ମସ୍ତ ଏରିଆ। ଦେବଗଡ଼ରୁ ବାହାରି ବର୍ତ୍ତମାନ ପାଖାପାଖି ଆମେ କଟକ, ବହୁତ ଗୁଡ଼ିଏ ଜାଗା ପଳେଇଲା। ବୋଧ ହୁଏ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ କଟକର ଆନିକଟ ବ୍ୟାରେଜ ପାଖରେ ଆମେ ମହାନଦୀର ଏଇ ବ୍ରିଜ୍ କୂଳରେ ଯାଉଛୁ। ଆପଣମାନେ ଦେଖୁଥିବେ, ମୁଁ ଏଇଟା ଆପଣଙ୍କୁ ବ୍ରିଜ୍, ବହୁତ ସୁନ୍ଦର ବ୍ରିଜ୍ ଡେଭଲପମେଣ୍ଟ ହେଇଛି, ସର୍ଟକଟ୍ ହେଇଯାଇଛି ଏବଂ ବହୁତ ଏ ୱାନ୍ ହେଇଛି ରାସ୍ତା। ବହୁତ ବଢ଼ିଆ ଭାବରେ ଗାଡ଼ି ସ୍ମୁଥଲି ଚାଲୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମହାନଦୀ ଆମର କେମିତି ସାଇଡ଼୍ରେ ଅଛି। ଦେଖିପାରୁଥିବେ, ବହୁତ ପାଣି ଅଛି। ଯେହେତୁ ଆନିକଟ ପାଖରେ ବ୍ୟାରେଜଟା ଅଛି, ତେଣୁକରି ଏଠି ପାଣି ସଫିସିଏଣ୍ଟ ଥାଏ। ଇରିଗେସନ୍ ଲାଗି ଏଇ ଜାଗାଟାକୁ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଆନିକେଟ ଜୋବ୍ରା ବ୍ୟାରେଜ ଅଛି ଏବଂ ଏଇ ଅଞ୍ଚଳକୁ ଜଳସେଚନ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଆପଣ ଦେଖୁଥିବେ କେତେ ବଡ଼ ହ୍ୟୁଜ୍ ପଡ଼ିଆ ଅଛି। ତାର ଗେଟ୍ଟା ମୁଁ ବୋଧହୁଏ ମିସ୍ କରିଦେଲି। ବହୁତ ସୁନ୍ଦର ଗେଟ୍ ବନେଇଛି। ଏଠି ଦେଖିପାରୁଥିବେ, ଯେତିକି ବଡ଼ ଏରିଆ ଆପଣ ଦେଖିପାରୁଥିବେ, ସେତିକି ବଡ଼ ଏରିଆରେ ବାଲିଯାତ୍ରା ହୁଏ। ତେଣୁକରି ବାଲିଯାତ୍ରା ଗୋଟେ କଟକର ବହୁତ ବଡ଼ ପର୍ବ ଏବଂ ଆପଣମାନେ ମଧ୍ୟ ଯେତେବେଳେ ସୁଯୋଗ ପାଇବେ, ବାଲିଯାତ୍ରା ବୁଲିବା ପାଇଁ ଆସିବେ। ଦେଖିବେ, ପୁରାପୁରି ନଈ ପଠାରେ ହିଁ ଏଠି ହେଇଛି। ଏଠି ଇଲେକ୍ଟ୍ରିସିଟିର ଫ୍ୟାସିଲିଟି ଅଛି। ମଝିରେ ମଝିରେ ଆପଣ ଦେଖିପାରୁଥିବେ, ପଡ଼ିଆ ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି। ତେଣୁକରି ବହୁତ ଗୁଡ଼ିଏ ଷ୍ଟଲ୍, ବହୁତ ଗୁଡ଼ିଏ ଷ୍ଟଲ୍ ଏଠି ପଡ଼ିଥାଏ। 7 ଦିନର ଯାତ୍ରାଟା ହୁଏ, ବହୁତ ଭିଡ଼ ହୁଏ ଏଇ ଅଞ୍ଚଳରେ। ଏଇଠି ସେ ଆନିକଟ ଜୋବ୍ରା ବ୍ୟାରେଜଟା ଆପଣ ଏଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାଖାପାଖି, ଏବେ ଆମେ ନୟା ବଜାର କଟକ ଆଡ଼କୁ ଯିବା। ବର୍ତ୍ତମାନ ଏଇ କଟକ ସହରଟା ଆପଣଙ୍କୁ ଦେଖାଇ ଦେଉଛି। ବଟ୍ ଏଇଠି CRRI, central rice research institute ମଧ୍ୟ ଅଛି। ଏଠି ବିଭିନ୍ନ ପ୍ରକାର କିସମର ଧାନ ହୁଏ। ତେଣୁ ଯଦି ବୁଲିବାକୁ ଆସିବେ